ନା ଗଜ। ପଚରାଯାଏ, ଭାଇ, ଇଏ ଗଜ ପ୍ରକୃତରେ କିଏ? ଇଏ ଗଜକୁ ନେଇ ଓଡ଼ିଆ ସାହିତ୍ୟରେ କିଛି ବର୍ଣ୍ଣନା ଅଛି? ଲୋକ ସାହିତ୍ୟରେ କିଛି କଥା ଅଛି? ଆପଣ କହିବେ, ହଁ ଆଜ୍ଞା, ଅଛି। ନା କଣ ନା ଗାଁ ଗଣ୍ଡାରେ ଓଡ଼ିଆ ଝିଅମାନେ, ଆମ ଭଉଣୀମାନେ ରଜ ପାଳନ୍ତି ନା? ହଁ, ପାଳନ୍ତି। ନା ଯେତେବେଳେ ରଜ ପାଳନ୍ତି, ଦୋଳି ଖେଳନ୍ତି, କୋଉ ଗୀତ ଗାଆନ୍ତି? ନା ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସାଙ୍ଗେ ଆଣି ସଜ ବାଜ। ଭାଇ, କୋଉ ଗଜ ଡାକେ ବନସ୍ତରେ? କିଏ ସେ ଗଜ? ନୀଳାଦ୍ରି ରୂପୀ ଅରଣ୍ୟରେ ଡାକ ଦଉଥିବା ଗଜ ଦୁଇ ହେଲେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ହଳାୟୁଧ ଆଉ କାମପାଳ। ଯୋଉ ଗଜ ଦୁଇଙ୍କର ଆଗମନୀରେ ଗ୍ରୀଷ୍ମ ପରେ ଆସେ ସୁଶୀତଳତା, ପୃଥିବୀ ହୁଏ ରଜବତୀ, ମାଟି ହୁଏ ଆସନ୍ନ ପ୍ରସବ, ଧୂସର ଭୂମି ହୁଏ ଶସ୍ୟ ଶ୍ୟାମଳ, ସବୁଜ ପରିପୂର୍ଣ୍ଣତାରେ ଭରା ହେଇଯାଏ ଭୂମି। ନିରୁଦାର ଭୂମି ଉଦାର ପାଲଟେ, ନିଜର ସକଳ ଉତ୍କର୍ଷ ପ୍ରଦାନ କରେ ଶସ୍ୟକୁ, ଭରି ଦିଏ ଗୋଟିଏ ପାକସ୍ଥଳୀ, ପୁରା କରେ ଗୋଟିଏ ଆଶାର କଳସୀ। ଆଜି ସେଇ ଦୁଇ ଗଜ ବିରାଜମାନ କରିଛନ୍ତି।